ଆଜିର କ୍ୱେଶ୍ଚିନ୍ ହେଲା, ଓଡ଼ିଶାର ରାଜଧାନୀ କେଉଁ ଜିଲ୍ଲାରେ ଅବସ୍ଥିତ? ଓଡ଼ିଶାର ରାଜଧାନୀ କେଉଁ ଜିଲ୍ଲାରେ ଅବସ୍ଥିତ? ଫଟାକ୍ସେ ଭିଡ଼ିଓକୁ ପଜ୍ କରିକି କମେଣ୍ଟ କର, ତାପରେ ଭିଡ଼ିଓଟା ଦେଖିବ। ଚାଲ ଓଡ଼ିଶାକୁ ଟିକେ ଜାଣିବା, ଚାଲ ଓଡ଼ିଶାକୁ ଧୀରେ ଧୀରେ କରି ପୁରା ଏକ୍ସପ୍ଲୋର କରିବା। ଚାଲ କମେଣ୍ଟ କର। ଜୟ ଜଗନ୍ନାଥ। ଆଜି ହେଲା ପରୀକ୍ଷା ତିନି। ଆମ କେଉଁ ଚ୍ୟାନେଲ୍ରୁ? ଆମ ସେଇ ଚ୍ୟାନେଲ୍ ଯେଉଁଟାକି ଡିସ୍କ୍ରିପ୍ସନ୍ରେ ଅଛି, କିମ୍ବା ଦେଖିଥିବେ ରୋମାନ୍ ୟୁନିଭର୍ସିଟି। ସେଇଠି ରେଗୁଲାର କ୍ଲାସ୍ ଇଭିନିଂ 7 ବଜେ। ଆଜି ବି ଅଛି ପରୀକ୍ଷା ତିନି। କେମିତି ଗଣିତ କରିବେ, କେମିତି ମେଣ୍ଟାଲ ଏବିଲିଟି କରିବେ, ସେଇ ଉପରେ ଅଛି। ତୁମେ 7 ବଜେ ଚାହିଁଲେ ଜଏନ୍ ହୋଇପାରିବ, ଆଉ ଯଦି ତୁମେ ହୋଇପାରୁନ କାହାକୁ ଭିଡ଼ିଓ ସେୟାର କରିପାରିବ। ଏବେ ଚାଲ ପରୀକ୍ଷା ଉପରେ ଆଜି କିଛି ଗୋଟେ ଦେଖିବା। ପରୀକ୍ଷା ଉପରେ କିଛି ଦେଖିବା ମାନେ ପରୀକ୍ଷା ଏକ୍ଜାମରେ କେବେ ଫେଲ୍ ହେଇଛ କୁହ। ଆଜି ସେଇ ଉପରେ ଗୋଟେ ଡିସ୍କସନ୍ କରିବା, ଗୋଟେ ଫନି ଡିସ୍କସନ୍ ଚେଷ୍ଟା କରିବା। ଏକ୍ଜାମରେ କେବେ ଫେଲ୍ ହେଇଛ କି ପହିଲା କୁହ, କେବେ ବି କ୍ଲାସ୍ ୱାନ୍ରୁ ଏପର୍ଯ୍ୟନ୍ତ? ହଁ, ମୋର ବି ଗୋଟେ ଏମିତି ମାନେ ଥିଲା, ଯେଉଁଟାକି ମୁଁ କ୍ଲାସ୍ 6ରେ ହେଇଥିଲା। କ୍ଲାସ୍ 6ରେ ମାନେ ହିନ୍ଦୀ, ହିନ୍ଦୀ ବିଷୟ ଟୋଟାଲ ହିନ୍ଦୀ ଲେଖିବା ଆସୁନଥିଲା ସେଇ ଟାଇମ୍ରେ, ହିଁ ସୋସିଆଲ୍ ସାଇନ୍ସରେ ଫେଲ୍ ହେଇଥିଲି। ସାର୍ ଗୋଟେ ମାରିଥିଲେ ଝାଉଡ଼ା, ସାର୍ ଘର କଥା ମନେ ପଡ଼ିଗଲା। ତୁମ କେବେ କିଛି ଗୋଟେ ଯଦି ଫୋନ୍ ଇସା ଅଛି ଆମ କମେଣ୍ଟ ବକ୍ସରେ ବତେଇ ପାରିବ। ଫେଲ୍ ହେବାଟା ବଡ଼ କଥା ନୁହେଁ, ତା ନେକ୍ସଟ ଏକ୍ଜାମ୍ରେ ଠିକ୍ସେ ପରୀକ୍ଷା ଦେବାଟା ହିଁ ଇମ୍ପୋର୍ଟାଣ୍ଟ କଥା। ଆଜି ଏଇ ଲେଭେଲ୍ରେ ଅଛ, କାଲି ଏଇଠିକି ଉଠିବାର ଅଛି, ତାପରେ ଏଇଠିକି, କାଲା ଇମ୍ପୋର୍ଟାଣ୍ଟ କଥା। ଚିକୁ ସାର୍ ଓଡ଼ିଆ ସର୍ଚ୍ଚ କରନ୍ତୁ।